ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। September 24 ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିବେ। କରୋନା ସଂକ୍ରମଣ ପାଇଁ ସବୁ ବୈଠକ ଭର୍ଚୁଆଲ ମୋଡରେ ହେଉଥିବା ବେଳେ ପ୍ରଥମ କରି ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ଶିଖର ସମ୍ମିଳନୀରେ ଯୋଗ ଦେବେ। ଏହି ସମ୍ମିଳନୀରେ ଭାରତ ସହ ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ସାମିଲ ହେବେ। ଗୁଜରାଟ ମୁଖ୍ୟମନ୍ତ୍ରୀ ହଠାତ୍ ଇସ୍ତଫା ଦେବା ଓ ନାଟକୀୟ ଢଙ୍ଗରେ ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଆଉ ଏକ ରାଜ୍ୟରେ ବିଜେପି ତାର ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଥିବା ଜୟରାମ ଠାକୁର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଦୁଇ ଦିନ ପୂର୍ବରୁ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଦଳର ହାଇକମାଣ୍ଡଙ୍କ ସହ ଭେଟି ଫେରିବା ପରେ ପୁଣି ଥରେ ତାଙ୍କୁ ଦଳ ହାଇକମାଣ୍ଡ ଦିଲ୍ଲୀ ଡାକିଛନ୍ତି। ଏହାକୁ ନେଇ ଏବେ ବିଜେପି ଶିବିରରେ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ଦିଲ୍ଲୀ ଡକାଯିବା ଘଟଣାକୁ ଗୁଜରାଟ ସହିତ ଯୋଡ଼ାଯାଉଛି। ଏଭଳି ଘଟଣା ପରେ ହିମାଚଳ କଂଗ୍ରେସ ପକ୍ଷରୁ କୁହାଯାଇଛି କି ଜୟରାମ ଠାକୁର ମନ୍ତ୍ରୀ ପଦରୁ ଖୁବ୍ ଶୀଘ୍ର ଇସ୍ତଫା ଦେବାକୁ ଯାଉଛନ୍ତି। ଅନ୍ୟପଟେ ଏଭଳି ଆଲୋଚନାକୁ ବିଜେପି ଖଣ୍ଡନ କରିଛି। ନବରଙ୍ଗପୁର ଜିଲ୍ଲା ଜରିଗାଁ ବ୍ଲକଠାରେ ପୁଣି ଥରେ ଜନନ ଯନ୍ତ୍ରଣା ଯୋଗୁଁ ଏବଂ ରାସ୍ତା ଖରାପ ଯୋଗୁଁ ଖଟିଆରେ ବୁହା ହେଲେ ଗର୍ଭବତୀ। ଜରିଗାଁ ବ୍ଲକର ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀଚଚରା ଗ୍ରାମର ଚୈତନ୍ୟ ସନ୍ତାନଙ୍କ ସ୍ତ୍ରୀ ମୋନିକା ସନ୍ତାନଙ୍କ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ଯନ୍ତ୍ରଣା ଅଧିକ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆମ୍ବୁଲାନ୍ସ ରାସ୍ତା ଖରାପ ଯୋଗୁଁ ଗାଁକୁ ପହଞ୍ଚି ନପାରି ପ୍ରାୟ 1.5 କିଲୋମିଟର ଦୂରରେ ଗାଁ ବାହାରେ ଅଟକି ରହିଥିଲା। ପରେ ଗ୍ରାମବାସୀ ମିଶି 0.5 କିଲୋମିଟର ଆମ୍ବୁଲାନ୍ସକୁ ଠେଲି ଠେଲି ଆଣିବା ପରେ ମଧ୍ୟ ଗାଁଠାରୁ ଆଉ 1 କିଲୋମିଟର ରାସ୍ତା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତଙ୍କୁ ଅଦାଲତର ଚେତାବନୀ। ଆଗାମୀ ଶୁଣାଣିରେ ହାଜର ନହେଲେ ଜାରି ହେବ ଗିରଫ ପରୱାନା। କବି ତଥା ଗୀତିକାର ଜାଭେଦ ଅଖ୍ତରଙ୍କ ଦ୍ୱାରା ଅଭିନେତ୍ରୀ କଙ୍ଗନା ରନୌତଙ୍କ ବିରୋଧରେ ଆଗତ ହୋଇଥିବା ମାନହାନୀ ମାମଲାକୁ ଖାରଜ କରିବାକୁ ହୋଇଥିବା ଆବେଦନକୁ ବମ୍ବେ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରି କଙ୍ଗନାକୁ September 14 ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ତାଙ୍କୁ ହାଜର ହେବାକୁ ଥିବାବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ କୋର୍ଟରେ ହାଜର ହୋଇନଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରକୋପରେ ଗଞ୍ଜାମ ଜିଲ୍ଲା ଋଷିକୁଲିଆ ଧନେଇ ନଦୀ ଓ ବୋଡ଼ା ନଦୀର ଜଳପତନ ବୃଦ୍ଧି ହେବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ବେଲଗୁଣ୍ଡାଠାରେ ଥିବା ବୋଡ଼ା ନଦୀରେ ବନ୍ୟାଞ୍ଚଳ ବୃଦ୍ଧି ପାଇବାରେ ଲାଗିଛି। ବୋଡ଼ା ନଦୀର ଅସ୍ଥାୟୀ ସେତୁ ଭାଙ୍ଗିଯିବା ଫଳରେ ଆସ୍କା ବେଲଗୁଣ୍ଡା ଯାତାୟତ ବନ୍ଦ ହୋଇଯାଇଛି। ଅନେକ ବର୍ଷ ହେବ ନୂତନ ସେତୁ ନିର୍ମାଣ ଚାଲିଥିଲେ ମଧ୍ୟ ତାହା ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେବେ ସେତୁ ଭାଙ୍ଗିଯିବା ପରେ ସପ୍ତାଧିକ ଗାଁକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଇପିପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। UN ଆଧାର ଲିଙ୍କ ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି କିଛି କର୍ମଚାରୀ PF ଖାତାର UAN 31 December ଯାଏଁ ଆଧାର ନମ୍ବର ସହ ଲିଙ୍କ କରିପାରିବେ। ସେହିପରି ବାକି କିଛି କର୍ମଚାରୀଙ୍କ ପାଇଁ September 30 ଯାଏଁ ଡେଡ୍ଲାଇନ୍ ରଖାଯାଇଛି। ଏହି ସମୟ ମଧ୍ୟରେ UAN ସହ ଆଧାର ଲିଙ୍କ କରିବାକୁ ହେବ। EPF ମେମ୍ବରଙ୍କ ପାଇଁ EPF ଆକାଉଣ୍ଟକୁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତଙ୍କ ପାଇଁ ଶେଷ ତାରିଖ September 30 ରହିଥିଲା। ତେବେ କେବଳ ଉତ୍ତର ପୂର୍ବ ଭାରତର ପ୍ରତିଷ୍ଠାନଗୁଡ଼ିକ ପାଇଁ UAN ଆଧାର ଲିଙ୍କ ଅବଧିକୁ December 31 ଯାଏଁ ବଢ଼ାଇ ଦିଆଯାଇଛି। ହେଲେ ଅନ୍ୟ ସବୁ ପ୍ରତିଷ୍ଠାନ ପାଇଁ ଏହି ତାରିଖ September 30 ପର୍ଯ୍ୟନ୍ତ ରହିଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟକୁ ଗତକାଲି ବିଳମ୍ବିତ ରାତିଠାରୁ ଯାତାୟତ ବନ୍ଦ ରହିଛି। ପାମ୍ପସ୍ ନିକଟରେ ଥିବା ଏକ ପୋଲ୍ ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ମିଳିଥିବା ସୂଚନା ଅନୁଯାୟୀ ସାତକୋଶିଆ ଅଭୟାରଣ୍ୟକୁ ଅନୁଗୁଳ ବ୍ଲକ କତରପଟାଠାରୁ ପାମ୍ପସ୍ ବନାଞ୍ଚଳ ଯିବା ରାସ୍ତାରେ ଥିବା ଦୁର୍ଗା ମନ୍ଦିର ନିକଟରେ ଏକ ପୋଲ୍ ରହିଛି। ତେବେ 2 ଦିନିଆ ଲଗାଣ ବର୍ଷା ଯୋଗୁଁ ପୋଲ୍ଟି ଗତକାଲି ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିଲା, ଫଳରେ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ସାତକୋଶିଆ ଅଭୟାରଣ୍ୟକୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ତେବେ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲ୍ ମରାମତି ପାଇଁ ବିଭାଗୀୟ STO ସହ ଠିକାଦାରମାନେ ପହଞ୍ଚନ୍ତି। ବ୍ରହ୍ମପୁର ମହାନଗର ନିଗମ ଓ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ମିଳିତ ଆନୁକୂଲ୍ୟରେ କୁକୁର ବନ୍ଧ୍ୟାକରଣ ଯୋଜନା କାର୍ଯ୍ୟକ୍ରମ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ 11 କୁକୁରର ବନ୍ଧ୍ୟାକରଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ବ୍ରହ୍ମପୁର ମହାନଗର ନିଗମରେ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରାଯିବାର ଯୋଜନା ରହିଛି, ଯାହାଫଳରେ ରାସ୍ତାରେ କୁକୁରମାନେ ଘଟାଉଥିବା ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି କୁହାଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବଲାଙ୍ଗୀର ସହରରେ ମଧ୍ୟ ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ବର୍ଷାରେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସହରର ରେଲୱେ
ଷ୍ଟେସନ ରୋଡ ଓ ମାଲପଡ଼ାର ତଳି ଅଞ୍ଚଳ ଓ ସାଗରପଡ଼ା ଓ ହାତୀଶାଳପଡ଼ା ଇନ୍ଦିରାନଗର ଗାନ୍ଧୀନଗରପଡ଼ା ପ୍ରତାପ ସାଗରପଡ଼ା ତୁଳସୀନଗର ଓ ବରପାଲିପଡ଼ାରେ ଅନେକ ଅଞ୍ଚଳରେ ଘରୁ ବର୍ଷା ପାଣି ପଶିଥିବାର ଦେଖାଦେଇଛି। ସହରରେ ମଧ୍ୟ ଥିବା ପାଟଣେଶ୍ୱରୀ ମନ୍ଦିର ଭିତରକୁ ପାଣି ପଶିଯାଇଥିବାର ଜଣାପଡ଼ିଛି। ଭୀମଭୋଇ ମେଡିକାଲରେ ମଧ୍ୟ ପାଣି ଜମି ରହିଥିବା ବେଳେ ପମ୍ପ ଲଗାଇ ପାଣି ନିଷ୍କାସନ କରାଇଛି। ମେଡିକାଲରେ ପାଣି ଜମି ରହିଥିବାରୁ ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାରାଷ୍ଟ୍ରର ଅମରାବତୀ ସ୍ଥିତ ୱାର୍ଦ୍ଧା ନଦୀରେ ମଙ୍ଗଳବାର ଡଙ୍ଗା ଓଲଟିବାର ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ଏଯାବତ୍ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଯାତ୍ରୀ ନିଖୋଜ ରହିଥିବା ସୂଚନା ମିଳିଛି। ପ୍ରଶାସନ ଏହି ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମସ୍ତ 11 ଜଣ ମୃତକ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଗୋରେଗାଁରୁ ଏମାନେ ସମସ୍ତେ ଅନ୍ତିମ ସଂସ୍କାର କାମ ପାଇଁ ଆସିଥିଲେ। ଅନ୍ତିମ ସଂସ୍କାର ଶେଷ କରିବା ପରେ ଆଜି ସକାଳେ ଏହି ପରିବାର ନରଖେଡ ତାଲୁକାର କୁଞ୍ଜ ଅଞ୍ଚଳ ବୁଲିବାକୁ ଯାଇଥିଲେ। ଶିବ ମନ୍ଦିର ଦର୍ଶନ କରିବା ପାଇଁ ଏମାନେ ଏକ ଡଙ୍ଗା ସାହାଯ୍ୟରେ ୱାର୍ଦ୍ଧା ନଦୀରେ ଯାତ୍ରା କରିଥିଲେ। ଦୁର୍ଭାଗ୍ୟବଶତଃ ଏହି ସମୟରେ ଡଙ୍ଗାଟି ଓଲଟି ପଡ଼ିଥିଲା।